ଦେଖନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି ସଂଖ୍ୟା ସେତିକି ଥିଲେ ମଧ୍ୟ ଆପଣ ଯଦି ଦେଖି ମାର୍କ କରିବେ ଆମର ଆକ୍ଟିଭ ସଂଖ୍ୟା ରୋଗୀ ସଂଖ୍ୟା କମୁଛି ହସ୍ପିଟାଲାଇଜ୍ ରୋଗୀ ସଂଖ୍ୟା କମୁଛି ମୃତ୍ୟୁ ସଂଖ୍ୟା କମିଛି ଏବଂ ଡାକ୍ତରଖାନାରେ ରହୁଥିବା ରୋଗୀଙ୍କ ସଂଖ୍ୟା ବା ଆଇସିୟୁକୁ ଯିବା ରୋଗୀ ସଂଖ୍ୟାରେ ବି କ୍ରମାଗତ ଭାବରେ ହ୍ରାସ ହେଉଛି ଏଇଟା ହେଉଛି ମୁଖ୍ୟ କଥା ଯେ କେତେ ଲୋକ ଡାକ୍ତରଖାନାକୁ ଯାଉଛନ୍ତି କେତେ ଲୋକ ସଫର କରୁଛନ୍ତି ବାକି କିଛି ପରିମାଣରେ ରହୁଛି ପ୍ରାୟ ଆମେ ଗତ କିଛି ଦିନରେ ଦେଖୁଛେ ଏଇ ହାରାହାରି 500ରୁ 600 ଏଇଭଳିଆ ଡେଲି ଡେଲି କେସ୍ କିଛି କିଛି ପରିମାଣରେ ରହୁଛି ଆଣ୍ଡ ଭୁବନେଶ୍ୱର କଟକ ଆଜି ଉଜ୍ଜଲ ଆମର ଟିକିଏ ଅଧିକା ପରିମାଣରେ ରହୁଛି ଭୁବନେଶ୍ୱର କଟକ ରହିବାର କାରଣ ହେଉଛି ଏଠି ଆପଣମାନେ ଜାଣିଛନ୍ତି ଓଡ଼ିଶାର ସବୁ ମେଜର ହସ୍ପିଟାଲ ଏଇଠି ସବୁ ହସ୍ପିଟାଲ ବର୍ତ୍ତମାନ ପ୍ରାୟ ଆଡ଼ମିସନ କରିବା ପୂର୍ବରୁ ମ୍ୟାଣ୍ଡେଟରୀ କରିଦେଲେଣି ଆର୍ ଟି ପି ସି ଆର୍ ଯିଏ ଅପରେସନ୍ ହେବାକୁ ହେଉଛି ମ୍ୟାଣ୍ଡେଟରୀ ତେଣୁ ଅଧିକା ଟିକିଏ ସର୍ଭେଲାନ୍ସ ହେଉଛି ଏଇ ଯେଉଁ କେସ୍ ଗୁଡ଼ାକ ହେଉଛି ତେଣୁ ଏଠି ଟିକିଏ ଅଧିକା ବାହାରୁଛି ଦ୍ୱିତୀୟ କଥା ହେଉଛି ଏଠି ମଧ୍ୟ ମାଇଗ୍ରେଟରୀ ପପୁଲେସନ୍ ଆପଣ ଜାଣନ୍ତି ବହୁତ ଲୋକ ପଳାଇ ଆସନ୍ତି ଏଠି ଚିକିତ୍ସା ହେବା ପାଇଁ ତେଣୁ ଏଠୁ ଟିକିଏ ବାହାରୁଛି କିନ୍ତୁ ଆପଣ ଯାହା କହିଲେ ଲଗାତାର ଭାବରେ ଆମର ଆକ୍ଟିଭ ପେସେଣ୍ଟ ସଂଖ୍ୟା କମୁଛି ତେଣୁ ବର୍ତ୍ତମାନ ସ୍ଥିତି ସ୍ଥିର ଅବସ୍ଥାରେ ଅଛି ଆସନ୍ତା ଯେଉଁ 3 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ ଆସନ୍ତା 3 ମାସ ଆମର ଜାଣିଛନ୍ତି ଆପଣମାନେ ପାର୍ବଣ ଋତୁ ଲୋକ ପର୍ବ ପାଳିବାକୁ ବାହାରକୁ ବାହାରିବେ ଗହଳି ହେବ ସେଥିରେ ସତର୍କତା ଅବଲମ୍ବନ ନ କରିବା ତାହେଲେ ଆପଣ କେରଳରେ ଯାହା ମାର୍କ କରିଛନ୍ତି ଓନମ୍ ପରେ ବଢ଼ିଗଲା ସେଭଳିଆ ସ୍ଥିତି ଆମର ବି ହେଇପାରେ ତେଣୁ ନିଶ୍ଚିତ ଭାବରେ ସତର୍କ ରହିବା ସଂଖ୍ୟା ଯେମିତି ନ ବଢ଼ିବ।